ପିଆଜ ଦର ବୃଦ୍ଧି ପୂର୍ବରୁ ବଡ଼ ନିଷ୍ପତ୍ତି। ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ମାଷ୍ଟର ଷ୍ଟ୍ରୋକ। ଡିସେମ୍ବର 31 ଯାଏ ରପ୍ତାନୀ ଉପରେ 40% ଶୁଳ୍କ। କିଛିଦିନ ପୂର୍ବରୁ ବଜାରରେ ଯେଉଁ ପିଆଜ କିଲୋ ପ୍ରତି 20 ଟଙ୍କାରେ ମିଳୁଥିଲା, ଏବେ ତାର ଦାମ କେଉଁଠି 30 ତ ଆଉ କେଉଁଠି 35 ଟଙ୍କା। ବର୍ଷା ଫଳରେ ପିଆଜ ଦର ବଢ଼ିବାର ଆଶଙ୍କା ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଘରୋଇ ବଜାରରେ ପିଆଜର ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ ଏହାର ବଢ଼ି ଚାଲିଥିବା ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ପିଆଜ ରପ୍ତାନୀ ଉପରେ 40% ଭାରି ଶୁଳ୍କ ଲାଗୁ କରାଯାଇଛି, ଯାହା ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଲାଗୁ ରହିବ। ଶନିବାର ସନ୍ଧ୍ୟାରେ ଏନେଇ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ 40% ରପ୍ତାନୀ ଶୁଳ୍କ ଲାଗୁ ହେବ। ସୂଚନାଯୋଗ୍ୟ ଯେ ଦେଶରେ ଏବେ ପିଆଜର ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ପିଆଜ ଫସଲ କ୍ଷତିଗ୍ରସ୍ତ ହୋଇଛି, ଏହି କାରଣରୁ ଦର ବଢ଼ୁଛି। ପିଆଜ ଆଗରୁ ଟିକେ ଗାଡ଼ି ଆସିବାର କମ୍ ଥିଲା, ବର୍ଷା ଲାଗି ରହିଥିଲା, ତେଣୁକରି ପିଆଜ ଦର ଟିକେ ବଢି ଯାଇଥିଲା। 25 ଟଙ୍କାରେ ଆମେ ଆଣୁଛୁ, 30 ଟଙ୍କା କିଲୋ ଆମେ ବିକୁଛୁ, 85 ଟଙ୍କା ଧଡ଼ା ବିକୁଛୁ। ପିଆଜ ରେଟ୍ ଏଇ 8-10 ଦିନ ହେଲା ବହୁତ ବଢି ଯାଇଛି, ମାନେ ଯୋଉଠି 20 ଟଙ୍କା ଥିଲା ସେଠି ହେଇଗଲାଣି। ଆଉ ଯଦି ରପ୍ତାନି ନ ହବ, ବାହାରକୁ ନ ଯିବ, ତାହେଲେ ଭଲ କଥା, ଆମର ଅଳ୍ପ ଦାମରେ ମିଳିବ, ସେଇ ଦାମରେ ମିଳିବ। ଆଉ ରପ୍ତାନି ହେଇଗଲେ ତ ଅସୁବିଧା ହବ, ରେଟ୍ ବଢିଯିବ, ଏଇଟା ଭଲ ପଦକ୍ଷେପ କେନ୍ଦ୍ର ସରକାର। କଟକ ବଜାରକୁ ପିଆଜ ମୁଖ୍ୟତଃ ନାସିକ ଓ କର୍ଣ୍ଣାଟକରୁ ଆମଦାନୀ ହେଉଥିବା ବେଳେ ସେଠାରେ ବର୍ଷା ଓ ବନ୍ୟା ଯୋଗୁଁ ପିଆଜ ନଷ୍ଟ ହୋଇଯାଇଛି, ଫଳରେ କମ୍ ପରିମାଣରେ ରାଜ୍ୟକୁ ପିଆଜ ଆମଦାନୀ ହେଉଛି। ଯେଉଁଠି ଛତ୍ର ବଜାରକୁ ପ୍ରତ୍ୟେକ ଦିନ ପ୍ରାୟ 7-8 ଗାଡ଼ି ପିଆଜ ଦରକାର ହୁଏ, ସେଠାରେ ମାତ୍ର 4-5 ଗାଡ଼ି ପିଆଜ ଆସୁଛି। ତେବେ ନୂଆ ପିଆଜ ବାହାରିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗୁ ରହିବ ବୋଲି କହିଛନ୍ତି ଛତ୍ର ବଜାର ପନିପରିବା ବ୍ୟବସାୟୀ ସଂଘ ସମ୍ପାଦକ। ନାଇଁ, ଯାହା ପଦକ୍ଷେପ ନେଇଛନ୍ତି, ରପ୍ତାନିଟା ବନ୍ଦ କରାଯାଇଛି, ନହେଲେ ଏଇ ଯୋଉ ଏତେ ବର୍ଷା ବନ୍ୟା ମହାରାଷ୍ଟ୍ରରେ ହେଲା, ଏପଟେ ସାଉଥ ସାଇଡ଼ରେ ହେଲା, ଆଦ୍ୱାରା ବହୁତ ଫସଲ ତ ନଷ୍ଟ ହେଇଛି, ଯୋଉଟାକି ପିଆଜଟା ବି ବର୍ତ୍ତମାନ ଯୋଉ ପିଆଜ ଯେଉଁ ପାଣିଖିଆ ପିଆଜ, ତେଣୁ ଏଇଟା ଶେଷ ସମୟ ପିଆଜର, ଏତେ ବର୍ଷା ବନ୍ୟା ଦ୍ୱାରା ପିଆଜ ନଷ୍ଟ ହେଇଛି। ଆଉ ସେଇଟା ଯଦି ବାହାରକୁ ପଠାଯିବ ତାହେଲେ ଇଏ ଆହୁରି ରେଟ୍ଟା ବଢ଼ିବ, ତେଣୁ ପିଆଜଟା ସର୍ଟ ଯୋଗୁଁ ସେ ବନ୍ଦ କରିଛନ୍ତି ଯେ ଲୋକମାନେ ପାଆନ୍ତୁ, ଯେ ଗୋଟେ ଷ୍ଟାଣ୍ଡରେ ଅଛି। ବର୍ତ୍ତମାନ ହେଉଛି କ'ଣ ନା, ଆମର ସାଉଥରୁ ପିଆଜଟା ଆସେ, ଯେଉଁ କର୍ଣ୍ଣଲ ଆନ୍ଧ୍ରରୁ ଆସେ, ଗୋଟେ ତାମିଲନାଡ଼ୁରୁ ଆସେ, ସେ ପିଆଜଟା ଫସଲ ଲାଗିବା ଡେରି ହେଇଯାଇଛି, ମାନେ ଏଇଟା ସରିବାକୁ ସେଇଟା ବାହାରି ଯାଇଥାଏ, ଏ ଅଗଷ୍ଟ ମାସରେ ବାହାରି ଯାଏ, ଏଇଟା ଏକା ମାସେ ଡେରି ହେଇଯାଉଛି। କ'ଣ ଗଣେଶ ପୂଜା ପାଖାପାଖି ସେ ଆସିବ, ସେଇଟା ଆସିଲେ ଏଇଟା ପୁରୁଣା ପ୍ରାୟ ସରି ଆସିଥିବ, ଏଇଟା ନୂଆ ଫସଲ ଆସିଗଲେ ସେଇଟା ଆଡ଼ଜଷ୍ଟ ହେଇଯାଏ, କିନ୍ତୁ ସେଇଟା ଏବେ ମାସେ ଡେରି ହେଇଯାଉଛି। ଗଣେଶ ପୂଜା ପାଖାପାଖି ସେଇଟା ବାହାରିଲେ ଏଇଟା ଆଡ଼ଜଷ୍ଟ ହେବ, ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଏଇ ନାସିକ ପିଆଜରେ କାମ ଚଳିବାକୁ ପଡ଼ିବ। ତେବେ ଏହି ଦର ନିୟନ୍ତ୍ରଣ ହେବା ପାଇଁ ଆହୁରି ମାସେ କି 2 ମାସ ସମୟ ଲାଗିବ ବୋଲି କହିଛନ୍ତି ଛତ୍ର ବଜାର ପନିପରିବା ବ୍ୟବସାୟୀ ସଂଘର ସମ୍ପାଦକ। କଟକରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।